ସମସ୍ତେ କହନ୍ତି ବୋଉ ଖରାପ, କିନ୍ତୁ ମୁଁ କହେ ପୁଅ ଖରାପ। ଆପଣମାନେ ଦେଖନ୍ତୁ ନିଜ ପୁଅ ନିଜେ କଣ୍ଟ୍ରୋଲ କରିପାରିବେନି, ବୋହୁଙ୍କ ଦୋଷ କାହିଁକି ଦେଉଛନ୍ତି? ଆଉ ବୋହୁଙ୍କୁ ପ୍ରତ୍ୟେକ ସତ୍ୟ ଗୁଣ ତାକୁ ସ୍ନେହ ଦିଅନ୍ତୁ, ସେ ବୋହୁ ସୁନା ମୁଣ୍ଡା ହେଇଯିବ। ସୁନା କେଉଁଠୁ ଆସେନି, ସୁନା ଏଇ ମଣିଷ, ଏ ମଣିଷ ହେଉଛି ସୁନା। ଯାହାକୁ ସୁନା ଭାବିବେ ସେ ହିଁ ସୁନା ହେବ। ଆପଣ ଗୋଟେ ଝିଅ ଜନ୍ମ କରିବେ, ଆମେ ପର ଘର ଭାଙ୍ଗିବା, ସମସ୍ତଙ୍କୁ କାହିଁକି ସେଇଆ ଭାବୁଛନ୍ତି? ସବୁକୁ ପର ଭଙ୍ଗ ଦେଉଛନ୍ତି, ସବୁ ବାପା ମାଆ କ'ଣ ଏଇ କୁଚ ତକୁଆନ୍ତ ଦେଉଛନ୍ତି ନା? ସେମିତି ମଣିଷ ଆମେ ଆଗେ ନିଜେ ଠିକ ହେବା, ଆମେ ଚାରିଆଡ଼େ ବୋଉ ନାଁ କହିବା, ଚାରିଆଡ଼େ ପ୍ରଘଟ କରିବା, ତାହେଲେ ଆମେ ନିନ୍ଦିତ, ଅନ୍ୟ କେହି ନିନ୍ଦିତ ନୁହଁ। ସବୁ ତୁଳସୀ ତୁଳସୀ ନୁହଁ, ନା ତୁଳସୀ ହେଇପାରି ହେବ, କର୍ମ ଭଗବାନ କହିଥିଲେ କର୍ମ ଯୋଗ ତୁଳସୀ ନୁହଁ, ନା ହଁ ହଁ ତୁଳସୀ ନୁହେଁ କାହିଁକି ତୁଳସୀ ହେଇପାରିବେ? ତୁଳସୀ ତୁଳସୀ ଗଛ ହେବେ ତୁଳସୀ ହେବନି, କର୍ମ କରିପାରିବେ ହେବ, କାମ କାମ କର୍ମ ଦୁଇଟା କାମ ବାଟେ। ସବୁ ବହୁତ ସମାନ ନୁହନ୍ତି, ବହୁ ଖରାପ ଅଛନ୍ତି ବା, ମୁଁ ମନା କରୁନି। ସେ ବୋହୁକୁ ଆୟତ କରିବା କେମିତି, ସେଇଟା ହେଉଛି ଆମ ଆମ ପୁଅଙ୍କର ଦାୟିତ୍ୱ। ପୁଅ କେମିତି କରିବ, କାହିଁ ନ କରିବ କୁହନ୍ତୁ, କି କାହିଁ ନ କରିବ କୁହନ୍ତୁନି? ଆପଣ ଶ୍ୱଶୁର ଆପଣ ବୋହୁକୁ ଆପଣ ଆୟତ କରିପାରିବେ? ହଁ କେମିତି କରିବେ, ସବୁ ଦେଖିବେ ଆପଣ ଯୋଉ ବାଟେ ସେ ଯିବ। ଆପଣଙ୍କ ନାଁରେ ଯଦି ବୋହୁ ଥାନାରେ କେସ୍ ଗଲା, ଆପଣ ଆୟତ କେମିତି କରିବେ? ହଁ କେସ୍ କରୁ, କେସ୍ କରିବେ ବି ସିଏ ଆପେ ଆସି ଘରେ ପଶିବ। ତିନି ଥର ଆପଣଙ୍କୁ କେସ୍ କରିବା, ପ୍ରତି ମାସରେ ଆପଣଙ୍କୁ ଥାନା ଡକେଇବା, ଆପଣ କରିବେ? ବହୁତ କେସ୍ ଆମେ ମେଣ୍ଟେଇଛୁ, ଆପଣ ନିଜ ଛାଡ଼ପତ୍ର ଦେଇକି ବେବେ ଆସୁଛନ୍ତି ବୋଉ, ଆମେ ବି ମେଣ୍ଟେଇଛୁ। ଘର ଘର ଘଟଣା ଆଉ ନିଜ ଘର ଘଟଣା ଭିତରେ ଆକାଶ, ନା ନା ମୁଁ ନିଜ ଘର କଥା କହୁନି, ଭାଗବତ କହୁଛି ଅନ୍ୟର ସଦା ବେଶ ମଙ୍ଗଳ କାମ। ଆପଣ କେସ୍ କରିଛନ୍ତି, ସିଏ ତ ପର କଥା, କେବେ ହବ ନ ହବ ସେ କରୁଛନ୍ତି କି ନା? ତାହେଲେ ଆପଣ କେମିତି କହିଦେବେ ପର ଘର କଥା? ପର ଘର କଥା ପର ପର ପାଇଁ ଯିଏ ଦୁଃଖୀ ହୁଏ ସେ ନିଶ୍ଚୟ ପର ଘର କଥା କହିବେ। ନା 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 ସମସ୍ତେ କାନ୍ଦନ୍ତି, ରୁହ କାହା ଆଖିବା ବୁଢ଼େ ନେଇ, ସମସ୍ତେ କାନ୍ଦନ୍ତି କିନ୍ତୁ ରୁହ କାହା ବି ଆଖରେ ବୁହେ ନେଇ। ପର ଘର କଥା ଶୁଣିଲେ ବି ଆପଣ ଆପଣ ଆଖିରୁ ଲୁହ ବାହାର କରିଦେବେ, କିନ୍ତୁ ନିଜ ଉପରେ ଭୋଗିଲେ ସେ ଲୁହ ଆଉ ଏ ଲୁହ ଫରକ ଆସିବ ନା? ସେଇଟା ଠିକ, ସେଇଟା କେମିତି କହିଦେବେ ସବୁ ବହୁ ଖରାପ ନା? ଖରାପ କଥା ମୁଁ କହୁନି, ମୋ କହିବା କଥା ଦୋଷ ଥାଇପାରେ, ପୁଅକୁ ପୁଅକୁ ଦୋଷ ନ ଦେଇ ବୋଉକୁ ପାଇଁ ଦୋଷ। ବର୍ତ୍ତମାନ ଆଇନ କହୁଛି ସବୁବେଳେ ମହିଳାଙ୍କ ସପୋର୍ଟରେ, ତାହେଲେ ଆପଣ କେମିତି କହୁଛନ୍ତି ଯେ ଏଇଟା ପୁରୁଷ ଆୟତ କରିଦେବ? ସବୁ କହୁଛନ୍ତି ମହିଳା ସମେତ, ମହିଳା ସପୋର୍ଟରେ ପୁରୁଷ ଆୟତ କେମିତି କରିବ? ଆପଣ ଗୋଟେ କାମ କରନ୍ତୁ, ନିଜେ ବୁଝିବାକୁ ନାରାଜ ଥିବେ ତାହେଲେ କେମିତି ଆପଣ ଆୟତ କରିବେ? ଠିକ ହେଉଛି କଥା, ଯେଉଁ ପୁଅ ଯଦି ତା ସ୍ତ୍ରୀକି ଶାସନ ନ କରିପାରିବ କୌଣସି ବାଟେ, ସିଏ ବରଂ ଚୁଡ଼ି ପିନ୍ଧୁ। ଆପଣ ତ ମାନେ କହୁଛନ୍ତି ପୁଅମାନେ ବୋଉମାନଙ୍କୁ ଶାସନ କରିବା ଦରକାର, ହଁ ତାହେଲେ ଆପଣ କେସ୍ ଖାଇବେ ଆଉ? ତାହେଲେ ପୁଅ ଚୁଡ଼ି ପିନ୍ଧି ବୋଲିବେ, କେତେ ଆମେ ନିଷ୍ପତ୍ତି କରୁଛୁ ନିଷ୍ପତ୍ତି ଆପଣ ସେଟା ହେଇକି ବା ମିଛଟା ସବୁ ଦିନେ ନୁହେଁ, ସତ ଦିନେ ଆସିବ, ଏଇଟା ମନେ ରଖିବ। ସତ ଆଇଲା ବେଳକୁ ତ ଶ୍ୱଶୁର ସବୁ ଶ୍ୱଶୁର ଶାଶୁ ଚାଲି ଯାଇଥିବ, ହଁ ସେଇଟା ତ ଠିକ, ସେ ଆଇଥିବେ ନି କେବେ, ସେମିତି କହ ନା ବା। ବୋହୁ ମାନେ ଆସୁଛନ୍ତି, ତାଙ୍କୁ ବି ତାଙ୍କ ପାଇଁ କ'ଣ ବାର୍ତ୍ତା ଦେବେ? ସେମାନେ କେମିତି ଘର ଚଳେଇବା ଦରକାର, କେମିତି ବୁଝାମଣା ରଖିବା ଦରକାର? ବୋହୁ ବୋହୁ ଗୋଟେ କୂଳ ବଧୁ ହେବା ଉଚିତ। ଶୁଣ ପୁଅ, ଆମେ ଯେତେବେଳେ ଆସିବା ବୋହୁଠି, ଆମେ ତାକୁ ଫ୍ୟାସିଲିଟି ଦେବେ, ଫ୍ୟାସିଲିଟି ଦେବେ ଆମେ ଆଗେ ଫ୍ୟାସିଲିଟି ମାନେ ସେ ଜୁଆଡ଼ ପଇସାରେ ଗଲା, ତାପରେ ଆମେ କହିବେ ବୋହୁ ଖରାପ, କାହିଁ ମୁଁ ବି ନ ଯାଇକିରେ ମାନେ ସିଆଡ଼େ ମାନେ କୁଆଡ଼େ ଯିବ, ସିଏ ବାର ଆଡ଼େ ଯେବେ ବୁଲିବା ବୋହୁ ଖରାପ ହେଲା, ଯୁଆଡ଼େ ଯାଉ ଆଖଡ଼ା ହଉନି, ହଁ ସେ ତ ନୂଆ କଥା କ'ଣ, ଯାହା ମନ ଚାହିଁବା ସେ କହିବା। ତାହେଲେ ଆପଣ ଆୟତ କେମିତି କରିବେ? ଆୟତ ତ ସେଇଟା ହେଉଛି କଥା, ବ୍ରେକ୍ କରିବେନି ନା? ତୁ ଯା ନା ସେ ଘରକୁ ଯା ନା, ଏଇଟା କହିବେନି? ଫାର୍ଷ୍ଟ ବି ତମେ ନ କହିଥିବ, ସେକେଣ୍ଡ ବି କହିଲେ କ'ଣ ପାଇବ? ସଂସ୍କାର ଚଳନି ଆଚରଣ ଉଚ୍ଚାରଣ ଏଇ ଦୁଇଟା, ଏଇ ଦୁଇଟା ଜିନିଷ ଗୋଟେ ଝିଅକୁ ଯେବେ ଶିଖେଇଥିବେ ସେ ଝିଅ କେଉଁଠି ଖରାପ ହେବନି, ଏଇଟା ହେଉଛି ଚଳିଲା। ପାଠପଢ଼ା ପାଠପଢ଼ା କ'ଣ ହେଉଛି, ବହୁତ ପାଠ ପଢ଼ି ଦେଉଛି। ଇନଷ୍ଟାଗ୍ରାମରେ ଯେଉଁ ବୋହୁ ଗୁଡ଼ାକ ଆସିକି ନାଚୁଛନ୍ତି, ତୁମେ ଦେଖୁଛ ସେ ନାଚିବେ, ତୁମେ ଏବେ ନ ଦେଖ ନାଚ ଏବେ ବି ସେମିତି ରହୁଛନ୍ତି,
ମୋତେ ଆପଣ ଆପଣ ସ୍ତ୍ରୀଙ୍କୁ ଭଲ ପାଇଛନ୍ତି ନା ପାଇନାହାନ୍ତି ନା ଆଉ ମୁଁ କେବେ ଭଲ ପାଇନି ନା ନା କାହିଁକି ଛାଡ଼ିବି କାହିଁକି ଭଲ ପାଇବି କେମିତି ମୋ ମା ଅନ୍ତେ ମୁଁ ଭଲ ପାଇବି କିନ୍ତୁ ଆଗକୁ ଭଲ ପାଇଥିଲି ମୋ ମା ତ ମରିଗଲା ପରେ ମୋ ସ୍ତ୍ରୀକୁ ଭଲ ପାଏ କିନ୍ତୁ ସେପର୍ଯ୍ୟନ୍ତ ମୋ ମା ମୋତେ ବୁଝୁଥିଲା ସବୁ ଖାଇବା କଥା ଆପଣ ମା ବଞ୍ଚିଥିଲା ଯେ ଆପଣ ସ୍ତ୍ରୀକୁ ଭଲ ପାଉନଥିଲେ ନା ଆପଣ ସ୍ତ୍ରୀ ଆପଣ କେସ୍ କରୁନାହାନ୍ତି କେସ୍ କାହିଁ କରିବ ଆପଣ ସ୍ତ୍ରୀକୁ ଭଲ ପାଉନାହାନ୍ତି ମାଆକୁ ଭଲ ପାଉଛନ୍ତି କେସ୍ କରିବନି କାହିଁ କରିବ ଯଦି କରିଥାନ୍ତା ସେ ତ ଅଲଗା କଥା ଝାଡ଼ପଡ଼ାରେ ବୋଇଥାନ୍ତି ହଁ ଝାଡ଼ପଡ଼ା ଆପଣ ପ୍ରେମ କରିଥାନ୍ତେ ପ୍ରେମ ତ ବହୁତ ପ୍ରେମ କର ପ୍ରେମ କର ସମୟର ସେଇଆ ହେଉଛି ଯେ ପୁଅମାନେ ଯେତେବେଳେ ବାପା ମାଆକୁ ଭଲ ପାଉଛନ୍ତି ବୋହୂମାନେ ବୁଝିବାକୁ ନାରାଜ ସେମାନେ ସେଇଠି ରାଗି ଯାଉଛନ୍ତି ଏଇଟା କ'ଣ ଉଚିତ କି ନା ସେଇଟା ତ ଚାରିଆଡ଼େ ତୁମେ ପୁଅମାନେ ସବୁଆଡ଼େ ଦେଉଛ ଟିଭି କରୁଥିବ ମୋବାଇଲ କରୁଥିବ ଚାଲିଛି କେହି ଜଣେ ଶିଖୁଛନ୍ତି ପ୍ରବଚନ ଚାରିଆଡ଼େ ଚାଲିଛି କେହି ଜଣେ ଜାଣିଛନ୍ତି ବିଭିନ୍ନ ପ୍ରକାର ଦୀକ୍ଷିତ ସଂସ୍ଥା ଆସୁଛି କେହି ଜଣେ ସେ ସଚେତନ ହେଇଯାଇଛନ୍ତି।